ଦର୍ଶକ ବନ୍ଧୁ, ଏଇ ଦୃଶ୍ୟ ଦେଖନ୍ତୁ। ଶଙ୍ଖମାର୍କା ପ୍ରଶାସନ, ଯାହାକି ସରକାରୀ କାମରେ ବିଜେଡି ଦଳର ଚିହ୍ନ ଲାଗିଛି। ଏପରିକି ସବୁ ନିୟମକୁ ଫୁ କରିଦେଇଛନ୍ତି ବଲାଙ୍ଗୀର ଜିଲ୍ଲା ବ୍ଲକ ପ୍ରଶାସନ ଏବଂ ପଦାକୁ ଆସିଛି ପ୍ରଶାସନର ବିଜେଡି ପ୍ରୀତି। ଏ କଥା ଆମେ କହୁନାହୁଁ, କହୁଛି ଏହି ଶଙ୍ଖ ଚିହ୍ନ ଭିଜୁଆଲ, ଯାହାକି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ବହୁ ଗାଁରେ ଏବେ ବିଭିନ୍ନ ଉନ୍ନତିମୂଳକ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ତା ମଧ୍ୟରୁ ଆମ ଗାଁ ଆମ ବିକାଶ ଯୋଜନା ଅନ୍ୟତମ। କିନ୍ତୁ ଏବେ ଏହି ଯୋଜନା ବିବାଦ ଘେରକୁ ଆସିଛି ଏବଂ ବେଲପଡ଼ା ପ୍ରଶାସନର ନୀରବତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ଧୁମାଭଟା ପଞ୍ଚାୟତର ଜଲିଆ ଗ୍ରାମରେ ଏହି ଯୋଜନା ଅନ୍ତର୍ଗତ ଗୋଟିଏ କମ୍ୟୁନିଟି ସେଣ୍ଟରକୁ ମଞ୍ଜୁରୀ ମିଳିଥିଲା। ତେଣୁ ଜଲିଆ ଗାଁ ପାଇଁ 3 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ଶାସକ ଦଳର ଦଳୀୟ କର୍ମୀମାନେ ଠିକାଦାର ସାଜି ଏହାର କାମ କରୁଥିଲେ ଓ କାମ ସମ୍ପୂର୍ଣ୍ଣ କରି ସୂଚନା ଫଳକ ଲଗାଇଥିଲେ ମଧ୍ୟ ସୂଚନା ଫଳକରେ କିନ୍ତୁ ବିଜେଡିର ଦଳୀୟ ଚିହ୍ନ ରହିଥିବା ଦେଖିବାକୁ ମିଳିଥିଲା। ସେପଟେ ବେଳପଡ଼ା ବିଡିଓଙ୍କୁ ଏ ସମ୍ପର୍କରେ ଫୋନରେ ପଚାରିବାରୁ ସେ କହିଥିଲେ ଯେ କେହି ହୁଏତ ଶଙ୍ଖ ଚିହ୍ନ ଲଗାଇଥିଲେ, ମାତ୍ର ମୁଁ ଜେଇଙ୍କୁ କହି ତାହାକୁ ଲିଭାଇ ଦେଇଥିବା କଥା ସେ ଆମ ପ୍ରତିନିଧିଙ୍କୁ ଫୋନରେ ଉତ୍ତର ଦେଇଥିଲେ। ତେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିବାଦ ଲାଗି ରହିଛି। ସେଟା ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ ଘଟଣା, ଯେନ୍ଟାକି ଧୁମାଭଟା ପଞ୍ଚାୟତର ଅନ୍ତର୍ଗତ ଜଲିଆ ଗ୍ରାମରେ ଜଗନ୍ନାଥ ମନ୍ଦିର ପାଖରେ ଯେଉଁଠି କମ୍ୟୁନିଟି ହଲ୍ ବନିছে, ଆଉ ସେ ସୂଚନା ଫଳକରେ ଦଳୀୟ ଚିହ୍ନ ଏବଂ ଦଳୀୟ ନାଁ ରହୁଛେ, ସେଟା ସମ୍ପୂର୍ଣ୍ଣ ଭାବେ ଆମେ ବିରୋଧ କରୁଛୁ। ଲାଗି ସରକାରୀ ପଇସା ଆଇଛେ ଆରୁ ବାହବା ନଉଛନ୍ ବିଜେଡ଼ିର କର୍ମୀମାନେ, ଆମେ କାମ କରୁଛୁ ଆମର ହେଇଛେ ବୋଲିକରି। ଆଉ କାହା ନିର୍ଦ୍ଦେଶ କର୍ମେ ଯୋଉ ଯେଇ ଯେନ୍ ତାଙ୍କ ସୂଚନା ଫଳକରେ ରଖିଛନ୍, ଯେନ୍ ଦଳୀୟ ଚିହ୍ନ ଆଉ ଦଳୀୟ ନାଁ ଦେଇଛନ୍, ସେଟା ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରାଯାଉ। ଏବଂ ଏଇଟା ଆମେ ଦାବି ରଖୁଛୁ ଯେ ଏ ତଦନ୍ତ କରି ସାରିଲା ପରେ ଜେଇକୁ ସମ୍ପୂର୍ଣ୍ଣ ଭାବେ ବହିଷ୍କାର କରାଯାଉ ବୋଲିକିରି ଆମେ ଦାବି ରଖୁଛୁ। ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।